ଆଜି ପବିତ୍ର ବସନ୍ତ ପଞ୍ଚମୀରେ ବିଧିବିଧାନ ମୁତାବକ ତିନୋଟି ରଥର ତିନୋଟି ଧୌରା କାଠକୁ ଆଜି ଅନୁକୂଳ କରାଯାଇଛି। ଶ୍ରୁତିର ବ୍ରାହ୍ମଣ ରାଜଗୁରୁ ପୁରୋହିତଙ୍କ ଦ୍ୱାରା ବନଜାକ ପଦ୍ଧତିରେ ପୂଜାର୍ଚ୍ଚନା କରାଯାଇଛି ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଛି କିଭଳି ଭାବରେ ଚଳିତ ବର୍ଷ ରଥଯାତ୍ରା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ସମାପନ ହେବ। ଆମ ସହିତ ତିନି ରଥର ଭୋଇ ସର୍ଦ୍ଦାର ମଧ୍ୟ ରବି ଭୋଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ସ୍ୱାଗତ କରୁଛି ଆପଣଙ୍କୁ। ଏ ଗୋଟେ ବଡ଼ ଗୁରୁ ଦାୟିତ୍ୱ ପଳେଇ ଆସିଲା, ପ୍ରତ୍ୟେକ ବର୍ଷ ଗୁରୁ ଦାୟିତ୍ୱ ଆସିଥାଏ, ଏ ବର୍ଷ ମଧ୍ୟ ପଳେଇ ଆସିଲା। ଆଜି ତିନି ଖଣ୍ଡ ଧୌରା କାଠକୁ ଆଜି ପୂଜାର୍ଚ୍ଚନା କରାଗଲା, କିଭଳି ଭାବରେ ପରିବେଶ ରହିଥିଲା ଏବଂ ଆପଣ କେତେ ଉତ୍ସାହିତ କୁହନ୍ତୁ? ଜୟ ଜଗନ୍ନାଥ। ମନରେ ଅନେକ ଉତ୍ସାହ, କାହିଁକିନା ମହାପ୍ରଭୁଙ୍କର ଘୋଷଯାତ୍ରା 2024ର ଆଜି ସେ ପର୍ଯ୍ୟାୟ ଯେଉଁଟାକି ଆରମ୍ଭ ହୋଇ ସାରିଛି। ଏବଂ ପ୍ରଥମତଃ ଆମେ ତିନି ଖଣ୍ଡ ଧୌରା କାଠ ବାରପଟିଆ କାଠ ମହଜୁଦ ହୋଇକି ରହିଥିଲା, ମହଜୁଦ ହୋଇ ସରିସାରିବା ପରେ କ୍ଷତ୍ରିୟ ବ୍ରାହ୍ମଣମାନେ ଯେଉଁଟାକି ଆମର ପୂଜାର୍ଚ୍ଚନା ସରିସାରିବା ପରେ ପୁଷ୍ପାଞ୍ଜଳି ଦିଆହେଇଥିଲା ଏବଂ ନଡ଼ିଆ ବାଡ଼ି ଆସିସାରିବା ପରେ ଆମର ଯେଉଁଟାକି କାର୍ଯ୍ୟ ପ୍ରାୟତଃ ଶେଷ ହୋଇଚାଲିଛି। ଯେଉଁଟାକି ସରସ୍ୱତୀ ପୂଜାରେ ତିନି ଖଣ୍ଡ ଧୌରାଘଟ ପୂଜା ପରେ ବିଧିବିଧାନରେ ରହିଥାଏ, ସେ କାର୍ଯ୍ୟ ବି ଆଜି ଶେଷ ହୋଇଛି। ଆସନ୍ତା ପ୍ରକ୍ରିୟା କ'ଣ ରହିଛି? କାରଣ ରାମନବମୀକୁ ଚିରଟ ପ୍ରକ୍ରିୟା ରହିଛି, ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ଶୁଭ ଅନୁକୂଳ ଏବଂ ତା ସହିତ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ସେମିତିକା ବି ଆମର ଆଜି ଯେମିତି ତିନି ଖଣ୍ଡ ଧୌରାଘାଟ ଆମର ସରସ୍ୱତୀ ପୂଜାରେ ପୂଜାର୍ଚ୍ଚନା ପୂଜା କରାଗଲା, ସେମିତି ଆମର ଚିରଟ କାର୍ଯ୍ୟ ରହୁଛି ରାମନବମୀରେ। ରାମନବମୀରେ ତିନି ଖଣ୍ଡ ଏମିତି ବାରପୁଟିଆ କାଠ ଚିରଟ କାର୍ଯ୍ୟ କରାଯିବ, ତାପରେ ଅକ୍ଷୟ ତୃତୀୟାରେ ଏମିତି ତିନିଟା ଧୌରାଘାଟ ମହଜୁଦ ହୋଇକି ରହିଥିବ ଏବଂ ମହାପ୍ରଭୁଙ୍କର ଉପସ୍ଥିତିରେ ଆଜ୍ଞାମାଳ ଆସିଥାଏ। ଆଜ୍ଞାମାଳ ଆସିସାରିବା ପରେ ଆମେ ସବୁ ରଥର ସମ୍ପୃକ୍ତ ସେବକମାନେ ଆମେ ସବୁ ସେଦିନଠାରୁ ଶାଢ଼ୀ ବନ୍ଧେଇ ମହାପ୍ରଭୁଙ୍କ ରଥ ନିର୍ମାଣରେ ନିୟୋଜିତ ହୋଇଥାଉ। ଭୋଇ ଭାଇମାନେ କେତେ ପ୍ରସ୍ତୁତ ହେଲେଣି? କାରଣ ସେ ବଳିଷ୍ଠ ହାତ, ସେ ବଳିଷ୍ଠ ବାହୁ ଦେଖିବାକୁ ମିଳିବ, ସେ ବଳିଷ୍ଠ ବାହୁରେ କାଠ ଗଣ୍ଡି ଗୁଡ଼ିକ ବୋହିବେ, କେତେ ପ୍ରସ୍ତୁତ ସମସ୍ତେ? ସବୁ ସେଇ ଜଗନ୍ନାଥଙ୍କ ପାଇଁ, ତାଙ୍କ ପାଇଁକା ଆମେ ସବୁ କାର୍ଯ୍ୟ କରୁଥାଉ, ତେଣୁ ତାଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହୋଇଥାଏ। ଆମେ ସବୁ ଭାଇମାନେ ଏକ ହେଇକି ରହିଥାଉ ଏବଂ ଯେତେବେଳେ ମହାପ୍ରଭୁଙ୍କର ଇଏ ସମୟ ପହଞ୍ଚିଥାଏ ଆମ ଭୋଇମାନେ ସମସ୍ତେ ଆଗ୍ରହ ସହ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହୋଇଥାନ୍ତି। ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଭୋଇ ସର୍ଦ୍ଦାରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି। ମାଉସୀ କ'ଣ ଦେଖିଲେ ଏଠି? ରଥକାଠ ଅନୁକୂଳ ଦେଖିଲୁ, ଭାଗ୍ୟରେ ଅଛି ଆଜି ଦେଖିବାକୁ, ତ ଦେଖିଲୁ, ଖୁସି ଲାଗିଲା। ରଥକାଠରେ ଟିକେ ମୁଣ୍ଡିଆ ମାରିଲୁ, ଶୁଣିଲୁ, ମୁଣ୍ଡିଆ ମାରିଲୁ, ଭାଗ୍ୟରେ ଥିବେ ରଥଯାତ୍ରାକୁ ଆସିପାରିବେ କି ନାହିଁ ତା ପୂର୍ବରୁ ଟିକେ ମୁଣ୍ଡିଆ, ହଁ ମୁଣ୍ଡିଆ ମାରିଲି ଆଉ, ବହୁତ ଖୁସି ଲାଗିଲା, ଜଗାର ଆଶୀର୍ବାଦ ହେଲା ତ ସୁଯୋଗ ମିଳିଲା ଆଉ। ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଟିକେ ଦୃଶ୍ୟ ମଧ୍ୟ ଟିକେ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଟିକେ ଏଇ ଯେଉଁ ତିନି ଖଣ୍ଡ ଧୌରା କାଠ ରହିଛି, ବାରଫୁଟିଆ ଧୌରା କାଠ ଯାହାକି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରହିଛି, ତାକୁ ଟିକେ ଧରି ତାକୁ ଟିକେ ମୁଣ୍ଡରେ ଲଗାଇବାକୁ କେତେ ବ୍ୟାକୁଳ ହେଉଛନ୍ତି ଏବଂ ତାର ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସମସ୍ତଙ୍କ ମନରେ ବେଶ୍ ବ୍ୟାକୁଳ ରହୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ଦେବୀ ସୁଭଦ୍ରାଙ୍କର ରଥ ଏବଂ ବଡ଼ଭାଇ ବଳଭଦ୍ରଙ୍କର ଦର୍ପଦଳନ ରଥ, କ୍ଷମା କରିବେ ଦେବଦଳନ ରଥ, ସମସ୍ତେ ଏହାକୁ ଟିକେ ମୁଣ୍ଡରେ ଲଗାଇବାକୁ ପୁରାପୁରି ବ୍ୟାକୁଳ ହେଉଛନ୍ତି ଏବଂ ଏଠାରେ ଯେଉଁ ଭକ୍ତଙ୍କ ସମାଗମ ଆପଣ ଦେଖୁଛନ୍ତି, ସମସ୍ତେ ହୁଏତ ରଥଯାତ୍ରାରେ ସାମିଲ ହେବେ କି ନାହିଁ ତାହା ତ ମହାପ୍ରଭୁ ହିଁ ନିର୍ଦ୍ଧାରିତ କରିବେ, କାରଣ ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ଡୋରି ଲାଗିଲେ ସମସ୍ତେ ଆସିବେ ରଥଯାତ୍ରାରେ ସାମିଲ ହେବେ, କିନ୍ତୁ ତା ପୂର୍ବରୁ ରଥ କାଠକୁ ଟିକେ ମୁଣ୍ଡିଆ ମାରିବା ନିହାତି ଭାବରେ ମଧ୍ୟ କହିପାରିବା। ଆମେ ମଧ୍ୟ ଚେଷ୍ଟା କରିବା, ଆଲୋଚନା କରିବା, ଆମ ସହିତ ମଧ୍ୟ ସୁଦର୍ଶନ ମେକଅପ୍ ଯୋଡ଼ିଛନ୍ତି। ଆଜ୍ଞା, ଇଏ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଆରମ୍ଭ ହୋଇଗଲା, ଆଜି ପ୍ରସ୍ତୁତି ହେଉଛି ପ୍ରଥମ ପର୍ବ ଚଳିତ ବର୍ଷ 2024 ରଥଯାତ୍ରାର, ଆଜି ହେଉଛି ପ୍ରଥମ ପର୍ବ, କେତେ ଖଣ୍ଡ ପାଖାପାଖି କାଠ ଆସିଲାଣି, କେତେ ଖଣ୍ଡ ଗତ ବର୍ଷର ବଳକା ଅଛି, କେତେ ଆବଶ୍ୟକ? ଦେଖନ୍ତୁ, ଆମର ଚଳିତ ବର୍ଷ 812 ଖଣ୍ଡ କାଠର ରିକ୍ୱାୟାରମେଣ୍ଟ ବନ ବିଭାଗକୁ ଦିଆଯାଇଥିଲା, ସେଥିମଧ୍ୟରୁ 102 ଖଣ୍ଡ କାଠ ଆଜି ସୁଦ୍ଧା ବର୍ତ୍ତମାନ ଆସି ରଥଖଳାରେ ପହଞ୍ଚି ସାରିଲାଣି, ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସିବ ଏବଂ ଗତ ବର୍ଷଠାରୁ ଆମ ପାଖରେ 53 ଖଣ୍ଡ କାଠ ବଳକା ଅଛି ଏବଂ ରଥ ନିର୍ମାଣ ପାଇଁ 865 ଖଣ୍ଡ ରଥର କାଠ ବ୍ୟବହାର କରାଯାଏ, 12 ଫୁଟିଆ ଅସନ ଧୌରା ଏବଂ 40 ଫୁଟ ଅସନ ଧୌରା ଏବଂ ଫାଶୀ ଇତ୍ୟାଦି ଏବଂ ଶିମିଳି ଇତ୍ୟାଦି କାଠରେ ବ୍ୟବହାର କରାଯାଏ। ସବୁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଗଲେଣି କି? ପ୍ରସ୍ତୁତି ମାନେ ଭୋଇ ସେବାୟତ ହୁଅନ୍ତୁ, ମହାରଣା ହୁଅନ୍ତୁ, ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, କମାର ହୁଅନ୍ତୁ, ଦରଜି ହୁଅନ୍ତୁ, ସମସ୍ତେ ପୁରା ଏବେ ପ୍ରସ୍ତୁତ, ସମସ୍ତେ ବର୍ତ୍ତମାନ ଆନନ୍ଦର ସହିତ ଉଲ୍ଲାସର ସହିତ ଉପସ୍ଥିତ ଥିଲେ, ସମସ୍ତେ ବର୍ତ୍ତମାନ ଏ କାର୍ଯ୍ୟ କରିଛନ୍ତି, ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିଛି, କେବଳ ଅପେକ୍ଷା ରହିଛି ଅକ୍ଷୟ ତୃତୀୟାକୁ। ନା, ଏହା ପୂର୍ବରୁ ଅଛି ରାମନବମୀରେ ମହାପ୍ରଭୁଙ୍କ କାଠ ରଥ କାଠ ଚିରଟ କରାଯିବ ଖପୁଡ଼ିଆ କର୍ତ୍ତକଳରେ ଏବଂ ତାପରେ ଅକ୍ଷୟ ତୃତୀୟା ଦିବସରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ କରାଯିବ। ଅକ୍ଷୟ ତୃତୀୟା ଦିନ ପୁଣି ନିହଣ ଆଉ ହାତୁଡ଼ିର ଠକ୍ ଠକ୍ ସ୍ୱରରେ ସମ୍ପୂର୍ଣ୍ଣ ରଥଖଳା ଗୁଞ୍ଜରିତ ହେବ ଏବଂ ଆଜି ଯେହେତୁ ପବିତ୍ର ବସନ୍ତ ପଞ୍ଚମୀରେ ତିନି ରଥର ତିନି ଖଣ୍ଡ ଧୌରା କାଠ ବାରଫୁଟିଆ ଧୌରା କାଠକୁ ଆଜି ଅନୁକୂଳ କରାଯାଇଛି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ବେଶ୍ ଖୁସିର ମାହୋଲ ଦେଖାଯାଇଛି ଏବଂ ଏହା ହେଉଛି ଚଳିତ ବର୍ଷ 2024 ରଥଯାତ୍ରାର ପ୍ରଥମ ପ୍ରସ୍ତୁତି ପର୍ବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ସୁତୋଷ ଅର୍ଗସ ନ୍ୟୁଜ୍।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।